ଏବେ ସିନା ସ୍ୱାଧୀନତା ପରେ ଶିମିଳିପାଳ ସରକାର ଶାସନ ହାତକୁ ନେଇଛନ୍ତି, ବିଶେଷ କରି 1972 ପରେ ଆପଣଙ୍କ ଟାଗା ରିଜର୍ଭ ତିଆରି କରାହେଇଛି। ତା ପୂର୍ବରୁ ମଧ୍ୟ ବନ ବିଭାଗ ତାକୁ କଟ୍ରୋଲ କରୁଥିଲା। ତ ତା ପୂର୍ବରୁ ତା ଯଦି ଦେଖୁଯିବା ରାଜା ରାଜୁରାମାନେ କାହା ଉପରେ ଭରସା କରୁଥିଲେ। ମୟୂରଭଞ୍ଜ ରାଜ୍ୟ ତ ଇଏ ଥିଲା ନା, ଗୋଟେ ଜାତୀୟ ରାଜ୍ୟ ଥିଲା ଏବଂ ଡେଟ୍ ଟୁ 1948 ମସିହା ଜାନୁଆରୀ 1 ତାରିଖରେ ମାର୍କ କରିଛି, ନା 1949 ଜାନୁଆରୀ 1ରେ ମାର୍କ କରିଛି। 1948 ପର୍ଯ୍ୟନ୍ତ ସ୍ୱାଧୀନ ଥିଲା ମୟୂରଭଞ୍ଜ ସ୍ୱତନ୍ତ୍ର ଭାବରେ। ସେତେବେଳେ ଶିମିଳିପାଳ ଥିଲା କେମିତି, ଏବଂ ସେତେବେଳେ ତା ମୟୂରଭଞ୍ଜର ଐତିହ୍ୟ, ମୟୂରଭଞ୍ଜର ଯେଉଁ ପରିବେଶ, ମୟୂରଭଞ୍ଜର ତାର ଥିକନେସ୍ କ'ଣ ଥିଲା ପୋଜିସନ୍, ଆଉ ଆଜି ଦେଖିବା ଯେ ତୁଳନା କରାଯିବ। ସେତେବେଳେ ପୁଣି ଧେରଉଥିଲା କି ନାହିଁ, ଏ ସାଧାରଣ ଲୋକଙ୍କୁ ଭର୍ତ୍ତା କରି ଚାଲିଥିଲା। ନାଇଁ ଏବେ ଯେଉଁ ସମସ୍ୟା କଥା କୁହନ୍ତୁ, ଶୁଣନ୍ତୁ, ଏ ଯେ ସମସ୍ୟା ବର୍ତ୍ତମାନ ହେଇଛି, ଦେଖନ୍ତୁ ଜଙ୍ଗଲ ଏବଂ ଆଦିବାସୀ, ଶୁଣନ୍ତୁ, ଜଙ୍ଗଲ ଏବଂ ଆଦିବାସୀ ପରସ୍ପର ପରିପୂରକ। ଜଙ୍ଗଲ ହେଲେ ଆଦିବାସୀ ରହିପାରିବନି, ଆଉ ଆଦିବାସୀ ନହେଲେ ଜଙ୍ଗଲ ସୁରକ୍ଷା ହେଇପାରିବନି। ଏଟା ଏଥିରେ ଜିନିଷ ସମସ୍ତେ ସେ ତାକୁ ସ୍ୱୀକାର କରିବେ। ଆଜିକା ଦିନରେ ବି ଯେତିକି ଶିମିଳିପାଳ ପ୍ରଦେଶ ଯେତିକି ଆଦିବାସୀ ଲୋକ ରହିଛନ୍ତି, ସେମାନଙ୍କ ପାଇଁ ଶିମିଳିପାଳ ଆଜି ରହିଛି। କିନ୍ତୁ ଯାହା ମୂଳ କଥା କହୁଥିଲେ ସେ ଆଜ୍ଞା, ଯେ ଶୁଣନ୍ତୁ, ଆଜିକା ଦିନରେ 1263 ଗାଁ ଯେଉଁ ବାୟୋସ୍ଫିୟର ରିଜର୍ଭ ରହିଛି, ଆଜିକା ଦିନରେ ମାଷ୍ଟର ପ୍ଲାନ୍ ତିଆରି କରାଇପାରିଲାନି। ଯେ କଥା ଭାନୁ ଭାଇ ଯେ କଥା କହୁଥିଲେ, ସେ ତ ଭଲକି ଥର ଅଛନ୍ତି। ଆଜିକା ଦିନରେ ମଧ୍ୟ ଶିମିଳିପାଳ ବାୟୋସ୍ଫିୟର ରିଜର୍ଭଟାକୁ ଜାତୀୟ ମାନେ ଜାତୀୟ ଉଦ୍ୟାନ ଭାବରେ ଘୋଷଣା କରାଯାଇପାରିଲାନି। ତା ମୂଳ କାରଣ ହେଉଛି ତିନିଟା ଗାଁ ଯେ କଥା କହୁଥିଲେ, ବକୁଆ ଆଉ କବାଡ଼ଘିଆର କେତେ ଲୋକ ଆଉ ଆଉ କେଉଁ ଗାଁ, କେଉଁ ଗାଁ ଭାଇ, ଯମୁନା ବୁଝିଲ ନା, ତିନିଟା ଗାଁ ଲୋକ ଯଦି ବାହାର କରିଦେ ଜାତୀୟ ପାର୍କ ବା ଜାତୀୟ ଉଦ୍ୟାନ, ଆପଣ ଜାତୀୟ ଉଦ୍ୟାନ ଯେତିକି ଅଛି ନ୍ୟାସନାଲ ପାର୍କ, ସେ ଭିତରେ ଏଇଟା ପଡ଼ୁନି ଆମ ଶିମିଳି ପାର୍କଟା। ଶୁଣନ୍ତୁ, ତେଣୁ ଶୁଣନ୍ତୁ, ତେଣୁ ତା ପାଇଁ ସ୍ୱତନ୍ତ୍ର ଭାବରେ ଏ ଯେ ବାୟୋସ୍ଫିୟର ରିଜର୍ଭର 1263 ଗାଁ ଯଦି ତାର ମାଷ୍ଟର ପ୍ଲାନ୍ ତିଆରି କରିକି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ପାଖରୁ ଆରମ୍ଭ କରିକି ଆପଣଙ୍କର ସମାଧାନର ରାସ୍ତା ଅଛି ଲାଇଭଲିହୁଡ଼, ହଁ, ସବୁ ଜିନିଷ ଯଦି ସରକାର ବ୍ୟବସ୍ଥା କରିବ, ତାପରେ ଯଦି ତା ଯେ ଯାଇପାରିବ ନହେଲେ ସରକାର କରିପାରିବ।